ତ ନମସ୍କାର ସାଙ୍ଗମାନେ, ବର୍ତ୍ତମାନ ଯେଉଁଭଳି ଭାବରେ ଖରା ହେଉଛି, ପ୍ରାୟ ସମସ୍ତେ ଘରେ ଏୟାର କଣ୍ଡିସନକୁ ୟୁଜ୍ କରୁଛନ୍ତି। ତ ଦେଖିବା ଆଜି ଏୟାର କଣ୍ଡିସନର ଆଡ଼ଭାଣ୍ଟେଜେସ୍ କ'ଣ ଆଉ ଡିସଆଡ଼ଭାଣ୍ଟେଜେସ୍ କ'ଣ, ମତଲବ ଉପକାରିତା ଆଉ ଅପକାରିତା କ'ଣ। ଉପକାରିତା ତ ବହୁତ ଅଛି। ଉପକାରିତା କ'ଣ? ଇଏ ଆପଣମାନଙ୍କୁ ଡିହାଇଡ୍ରେସନ୍ ଆଉ ହିଟ୍ ଷ୍ଟ୍ରୋକ୍ରୁ ରକ୍ଷା କରିଥାଏ। କେମିତିକି ଆପଣ ଯଦି ବହୁତ ଜୋରେ ଖରାରୁ ଅଛନ୍ତି, ତ ଏସିରେ ଆପଣ ବସି ପଡ଼ିଲେ ଆପଣଙ୍କର ଡିହାଇଡ୍ରେସନ୍ ହେବାର ସମ୍ଭାବନା ଯେଉଁ ଥାଏ, ସେଇଟା କମିଯାଇଥାଏ ଏବଂ ହିଟ୍ ଷ୍ଟ୍ରୋକ୍ରୁ ମଧ୍ୟ ଆପଣଙ୍କୁ ସେ ରକ୍ଷା କରିଥାଏ। ଏହିଭଳି ଭାବରେ ଆପଣଙ୍କର ଘରର ଏୟାର କ୍ୱାଲିଟିକି ମଧ୍ୟ ଏସି ବଢ଼ାଇ ଦେଇଥାଏ। ଏପରିକି ଆପଣଙ୍କ ଆଟମସ୍ଫିୟରରେ ଯଦି ଏୟାର କଣ୍ଡିସନ୍ କୌଣସି ବ୍ୟାଡ଼୍ ଅଛି, ଏହାକୁ ସେ ଗୁଡ଼୍ ସ୍ମେଲ୍ରେ ପରିଣତ କରିଥାଏ। କାରଣ ଏଭଳି ଭାବରେ ଏକ ଏୟାର ସେ ତା ଦେହରୁ ଫିଲ୍ଟର ହୋଇକି ଆସିଥାଏ, ଯାହାକି ଆପଣଙ୍କର ଘରର ଏୟାର କଣ୍ଡିସନ୍କୁ ଠିକ୍ କରିଦେଇଥାଏ ଏବଂ ଏହା ଲଗାଇବା ଦ୍ୱାରା ଆପଣଙ୍କର ହ୍ୟୁମିଡ଼ିଟି ମଧ୍ୟ ଠିକ୍ଠାକ୍ ଥାଏ ଏବଂ ଏସିରୁ ବାହାରୁଥିବା ପବନ ଆପଣଙ୍କର ଆସ୍ମା ଏବଂ ଆଲର୍ଜିକୁ ରିଡ୍ୟୁସ୍ କରିଦେଇଥାଏ, ଯାହାକି ଆପଣଙ୍କର ଯଦି କୌଣସି ଆଲର୍ଜି ଅଛି, ତ ଏସିରେ ବସିବା ଦ୍ୱାରା ଆଲର୍ଜି ମଧ୍ୟ କମ୍ ହୋଇଥାଏ। ଆପଣ ଯଦି ବହୁତ ଖରାରେ ଅଛନ୍ତି ଏବଂ ଆପଣଙ୍କୁ ବହୁତ ଝାଳ ବାହାରୁଛି, ତ ଆପଣ ଆସି ଯଦି ଏସିରେ ବସି ପଡ଼ନ୍ତି, ତ ଆପଣଙ୍କୁ ଏ ଝାଳରୁ କମ୍ କରିଦେଇଥାଏ। ଓ ଡିସଆଡ଼ଭାଣ୍ଟେଜେସ୍ ହେଉଛି, ବହୁତ ସମୟ ଯଦି ଆପଣମାନେ ରହିଥାନ୍ତି କିମ୍ବା ଏସିରୁ ଏକ ମୋଲ୍ଡ ଏୟାର ବାହାରିଥାଏ, ଯେଉଁଟାକି ଆପଣଙ୍କ ମାନଙ୍କର ଆଲର୍ଜି ଏବଂ ରେସ୍ପିରେଟୋରୀ ପ୍ରୋବ୍ଲେମକୁ ବଢ଼ାଇ ଦେଇଥାଏ। ତ ଏହା କେମିତି ହୋଇଥାଏ? ଯଦି ଆପଣ ଏସିର ଫିଲ୍ଟରକୁ ସଫା ନ କରିବେ, ତ ଏଇଭଳି ପ୍ରୋବ୍ଲେମ୍ ଆପଣଙ୍କୁ ଦେଖା ଦେଇପାରିବ। ତେଣୁ ଆପଣମାନେ ଧ୍ୟାନ ଦେବେ କି ଏସିର ଫିଲ୍ଟରକୁ ଭଲ ଭାବରେ ବାରମ୍ବାର ସଫା କରିବା ପାଇଁ। ଏବଂ ବହୁତ ସମୟ ଯଦି ଆପଣ ଏସିରେ ରହୁଛନ୍ତି, ତ ଏହା ଆପଣଙ୍କ ସ୍କିନ୍କୁ ଡ୍ରାଏ ମଧ୍ୟ କରିଦେଇଥାଏ। ତ ଏହା ପ୍ରତି ସାବଧାନତା ଅବଲମ୍ବନ କରିବେ ଏବଂ ଯଦି ଆପଣମାନେ ସଫା ନ କରୁଛନ୍ତି, ବହୁତ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। ଧନ୍ୟବାଦ। ପ୍ଲିଜ୍।